ହ୍ୟାଲୋ ସାଙ୍ଗମାନେ, ଗୁଡ଼ ଆଫ୍ଟରନୁନ୍, ଜୟ ଜଗନ୍ନାଥ। ଏବେ ଦେଖିବା ମୋ ଅଜା କେମିତି ଆମ୍ବକୁ ଆମ୍ବୁଲ କରିବେ। ତ ମୋ ଆଈ ଏଠି ଶୋଇକି ମୋ ଅଜାକୁ କହିଦେଉଛନ୍ତି। ମୋ ଅଜା ବର୍ତ୍ତମାନ ପ୍ରୋସେସ୍ କହିବେ କେମିତି ହେବ। ଅଜା, କେମିତି ପ୍ରୋସେସ୍ରେ ଆମ୍ବୁଲ ହୁଏ କହିଦିଅନ୍ତୁ। ଦ ପିଲା ଦ। ହବ। ଶୁଖା ହବ। ଜୟ ଜଗନ୍ନାଥ। ଆପଣମାନଙ୍କୁ କିପରି ଆମ୍ବୁଲ ହେବ ତାହା ପ୍ରୋସେସ୍ ମୁଁ କହୁଛି, ଆପଣମାନେ ଶୁଣନ୍ତୁ। ଆମ୍ବକୁ ପ୍ରଥମେ ଦୁଇ ଫାଳ କରିଦିଆହେବ। ଦୁଇ ଫାଳ କଲା ପରେ ତାକୁ ପରିଷ୍କାର ଭାବରେ ଚାଞ୍ଚି ଦିଆହେବ। ଚାଞ୍ଚା ସରିଲା ପରେ ତାକୁ ଧୋଇ ଅଣାହେବ। ଧୋଇ ଆଣି ସାରିଲା ପରେ ତାକୁ ଗୋଟେ ଭାଣ୍ଡରେ କିଛି ଲୁଣ ଦେଇ ତାକୁ ପରିଷ୍କାର ଭାବରେ ଗୋଳେଇ ଦିତେ ହେବ। ଗୋଳେଇ ଦେଇ ସାରିଲା ପରେ ତାକୁ ରଖା ହବ। ଗୋଟେ ଦିନ ରଖିଦିଆହେବ। ରଖିଦେଲା ପରେ ସିଏ କିଛି ଭିଜିଗଲା। ଭିଜିଗଲା ପରେ ଫେର ପୁଣି ତାକୁ ନେଇ ଖରାରେ ଚଲା ମାଧ୍ୟମରେ ହଉ ବା ଯେପରି ପରିଷ୍କାର ଭାବରେ ତାକୁ ଧୁଆଧୁଇ କରିକି ତାକୁ ଆଉ ଶୁଖାଯିବ। ଶୁଖିଲା ପରେ 2-3 ଦିନ ଶୁଖିଲା ପରେ ତାକୁ ଆଣିକି ଗୋଟେ ଭାଣ୍ଡରେ ରଖା ହବ। ଗୋଟେ ଭାଣ୍ଡରେ ରଖି ଦିଆହେବ ଯେ ତାର ଆମ୍ବୁଲ ହେଇଗଲା। ଆଉ କ'ଣ ସେଥିରେ ଆଉ କିଛି ଇଏ ନାହିଁ, ଆବଶ୍ୟକତା ନାହିଁ। ଆମ୍ବୁଲଟା ହେଇଗଲା ପରିଷ୍କାର ଭାବରେ ଆମ୍ବୁଲ। ଆଉ କଣ ଆମ୍ବୁଲଟାକୁ କାଟିକି କେମିତି ସେଇନୁ ଟାଙ୍କୁରା କାଢିକି ଟିକେ କାଟାଯିବ। କହିବ ମୋ ଭିଡିଓ ତମକୁ ଯଦି ପସନ୍ଦ ଆଇଥିବ, ତାହେଲେ ଲାଇକ୍ ସବସ୍କ୍ରାଇବ କରିଦବ। କହିର କହୁନ। ହଁ, କୁହ ଅଜା। ଦେଖନ୍ତୁ, ଆମର ଏମିତି ତ ଆମ୍ବୁଲ? ପ୍ରୋସେସ୍ ଭାବରେ ଆମ୍ବୁଲ ତିଆରି କରିବା ପାଇଁ ଆପଣମାନଙ୍କୁ କୁହାଗଲା। ଆଉ ଯଦି ମୋ ଲାଇଭ୍ ଭଲ ଲାଗିଲା? ଆଉ ଯଦି ଆପଣମାନଙ୍କୁ ମୋ ଲାଇଭ୍ ଭଲ ଲାଗିଲା, ମୋ ଭିଡ଼ିଓ ଭଲ ଲାଗିଲା, ମୋ ଭିଡ଼ିଓ ଯଦି ଭଲ ଲାଗିଲା, ଆପଣମାନେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ବାସ୍। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆମ୍ବୁଲ ଟିକେ କାଟ, କେମିତି ଦେଖିଦେଉ ଟିକେ। ଆମ୍ବକୁ ସରି, ଆଉ ଦେଖନି। ଆମ୍ବକୁ ତ କାଟି ଦିଆହଉଛି, ଦି ଫାଳ ଦିଆହେଲା, ସରିଗଲା। ଆଉ କାଟିଦିଅ, କାଟିଦିଅ।